ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଦାମ୍ପତ୍ୟ ପ୍ରେମର କାହାଣୀ କହୁଛି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ପାଣି ଢାଳି ସ୍ନାନ କରିବାରୁ ଠାକୁରମାନେ ଜ୍ୱରରେ ପଡ଼ନ୍ତି। ଅଣସର ଘରେ ସେମାନଙ୍କର ଚିକିତ୍ସା ଚାଲେ। ସୁସ୍ଥ ହେବା ପରେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହୁଏ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଟିକେ ନଗର ଭ୍ରମଣ କରିବାକୁ। ତେଣୁ ସେ ମା ଲକ୍ଷ୍ମୀଙ୍କ ପାଖରୁ ଅନୁମତି ନିଅନ୍ତି ଆଉ ବଚନ ଦିଅନ୍ତି, ବୁଲାବୁଲି ସାରି 2 ଦିନରେ ଶ୍ରୀମନ୍ଦିର ଫେରିଆସିବେ। ସ୍ୱାମୀଙ୍କ ଦେହ ଭଲ ନଥିଲା, ଟିକେ ବୁଲି ଆସିଲେ ଭଲ ଲାଗିବ। ତେଣୁ ମା ଖୁସିରେ ଅନୁମତି ଦେଇ ଦିଅନ୍ତି। 2 ଦିନରେ ଫେରି ଆସିବାର କଥା ଦେଇ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ଧରି ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚି ଯାଆନ୍ତି। ଏବେ 2 ଦିନ ପୁରିଗଲାଣି, ହେଲେ ପ୍ରଭୁ ଫେରିଲେନି କି ଫେରିବାର ସୂଚନା ବି ଦେଲେନି। ମା ଲକ୍ଷ୍ମୀ ବାରମ୍ବାର ତାଙ୍କ ମନ୍ଦିର ଦ୍ୱାର ପାଖରେ ଚାହିଁ ରହିଛନ୍ତି, ହେଲେ କିଛି ଖବର ଅନ୍ତର ନାହିଁ। 2 ଦିନ ଗଲା, 3 ଦିନ ଗଲା, ଏବେ 4 ଦିନ ବି ପୁରିଗଲାଣି। ମାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ବସିଲା। ବାରବାର ମା ଲକ୍ଷ୍ମୀ ତାଙ୍କ ସୈନିକକୁ ପଚାରୁଛନ୍ତି, ସ୍ୱାମୀ ମନ୍ଦିରକୁ ଆସିଲେଣି? କେହି ତାଙ୍କ ଫେରିବା ଖବର କିଛି ଆଣିଛ କି? ଯାଇ ଦେଖି ଆସିଲ। କିନ୍ତୁ ବାରମ୍ବାର ତାଙ୍କୁ ନିରାଶ ହେବାକୁ ପଡ଼ୁଛି। ବାରମ୍ବାର ଦ୍ୱାର ପାଖକୁ ଆସି ଚାହୁଁଛନ୍ତି। ଆଜି ପଞ୍ଚମ ଦିନ ହେଇଗଲା, କିନ୍ତୁ ପ୍ରଭୁ ଫେରିଲେନି। ମା ଲକ୍ଷ୍ମୀଙ୍କ ବିରହ ଏବେ ରାଗରେ ବଦଳିଗଲା। ସେ ଭାବିଲେ, ବାସ୍, ଏବେ ବହୁତ ହେଇଗଲା। କେତେ ଦାୟିତ୍ୱହୀନ ସ୍ୱାମୀ ଇଏ! ତାଙ୍କ କଥାର କ'ଣ କିଛି ମୂଲ୍ୟ ନାହିଁ? ଆଉ ମୁଁ, ମୋର କ'ଣ କିଛି ମହତ୍ତ୍ୱ ନାହିଁ ତାଙ୍କ ଜୀବନରେ? ଠିକ୍ ଅଛି, ଆଜି ମୁଁ ତାଙ୍କୁ ଜଣେଇବି କଥା ଦେଇ କଥା ନ ରଖିଲେ କ'ଣ ହୁଏ। ଏଇ କଥା ଭାବି ଭାବି ମା ଲକ୍ଷ୍ମୀ ତାଙ୍କ ସେବକମାନଙ୍କୁ ଡାକି ଆଦେଶ ଦେଲେ, ସଙ୍ଗେ ସଙ୍ଗେ ମୋ ପାଲିଙ୍କି ପ୍ରସ୍ତୁତ କର। ଏଇ ମୁହୂର୍ତ୍ତରେ ମୁଁ ଗୁଣ୍ଡିଚା ମନ୍ଦିର ଯିବି। ମାଙ୍କ ଆଦେଶ ପାଇବା ମାତ୍ରେ ସେବକମାନେ ସୁନ୍ଦର ଭାବେ ପାଲିଙ୍କି ସଜେଇଲେ ଆଉ ମା ନିଜ ଥାଟବାଟ ଧରି ପାଲିଙ୍କିରେ ବସି ଯାତ୍ରା କଲେ ଗୁଣ୍ଡିଚା ମନ୍ଦିରକୁ। ମା ଚାଲିଛନ୍ତି, ସେବକମାନେ ତୁରୀ, ଭେରି, କାହାଳି, ମୃଦଙ୍ଗ ବଜାଉଛନ୍ତି। ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆସୁଛନ୍ତି ବୋଲି ଖବର ପହଞ୍ଚିଗଲା ପ୍ରଭୁଙ୍କ ପାଖରେ। ଜଣେ ସେବକ ଆସି କହିଲେ, ପ୍ରଭୁ, ମା ଲକ୍ଷ୍ମୀ ଆସିଛନ୍ତି, ହେଲେ ଟିକେ ରାଗିଲା ଭଳି ଦିଶୁଛନ୍ତି। ଏକଥା ଶୁଣି ଜଗନ୍ନାଥଙ୍କର ମନେ ପଡ଼ିଗଲା, ଆରେ ମୁଁ ତ 2 ଦିନରେ ଫେରିଯିବି ବୋଲି କଥା ଦେଇ ଆସିଥିଲି, ଆଜି ଆସି ପଞ୍ଚମ ଦିନ ହେଇଗଲା। କୋଉ ପତ୍ନୀ ନ ରାଗିବ? ହେଲେ ଏବେ ଆଉ କ'ଣ କରିବେ? ଭୁଲ ତ ହେଇଗଲାଣି। ପତ୍ନୀଙ୍କୁ ମନେଇବା ଛଡ଼ା ଆଉ କିଛି ବାଟ ନାହିଁ। କିନ୍ତୁ ସମସ୍ୟା ହେଉଛି ତାଙ୍କ ସାମ୍ନାକୁ ଯିବେ କେମିତି? ସିଏ ତ ପରା ରାଗିକି ଅଛନ୍ତି। ଯଦି ଅଭିଶାପ ଦେଇଦେବେ, ଅନ୍ନବ୍ରହ୍ମ ମିଳିବନି। ତେଣୁ ପ୍ରଭୁ ଭାବିଲେ ଆଉ ପାଖକୁ ଯିବା ଠିକ୍ ହେବନି, ରାଗ କମିଲା ପରେ ଦେଖିବା। ଏପଟେ ମା ଲକ୍ଷ୍ମୀଙ୍କ ପାଲିଙ୍କି ଗୁଣ୍ଡିଚା ମନ୍ଦିର ଅଗଣାରେ ପ୍ରବେଶ କଲେ। ପ୍ରଭୁ ଜଗନ୍ନାଥଙ୍କ ସବୁ ସେବକ ଏକାଠି ହେଇଗଲେ। ଦେଖିଲେ ମା ଭୀଷଣ ରାଗିଛନ୍ତି, କ'ଣ ନାହିଁ କ'ଣ କରିଦେବେ। ତେଣୁ ମାଙ୍କୁ ପ୍ରଭୁଙ୍କ ପାଖକୁ ନ ଛାଡ଼ିବା ପାଇଁ ସେମାନେ କବାଟ ବନ୍ଦ କରିଦେଲେ। ଏବେ ମାଙ୍କୁ ଆଉ ସମ୍ଭାଳେ କିଏ? ତାଙ୍କ ରାଗ ପଞ୍ଚମରେ ପହଞ୍ଚିଗଲା। ସେ ଭାବିଲେ ପ୍ରଭୁ ଭାଇ ଭଉଣୀଙ୍କୁ ଧରି ସୁଖରେ ଅଛନ୍ତି ଆଉ ମୋତେ ଦେଇଥିବା କଥା ଭୁଲି ଯାଇଛନ୍ତି। ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ଆପଣଙ୍କର ଯାହା ଇଚ୍ଛା। ନିଜ ସେବକମାନଙ୍କୁ ଧରି ମା ପହଞ୍ଚିଗଲେ ନନ୍ଦିଘୋଷ ରଥ ପାଖରେ। ସେବକମାନଙ୍କୁ ଆଦେଶ ଦେଲେ, ଯାଅ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅ। ଆଦେଶ ପାଇ ସେବକମାନେ ରଥ ଭାଙ୍ଗିଲେ ଆଉ ମା ଲକ୍ଷ୍ମୀ ଉଦାସରେ ଶ୍ରୀମନ୍ଦିର ଫେରି ଆସିଲେ। ହେଲେ ଏଥର ସିଏ ବଡ଼ଦାଣ୍ଡ ପଟେ ନ ଆସି ହେରା ଗୌରୀ ସାହି ବାଟେ ଫେରିଲେ। ହେରାର ଅର୍ଥ ଦେଖିବା। ମା ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କୁ ଦେଖିବା ପାଇଁ ରଥଯାତ୍ରାର ପଞ୍ଚମ ଦିନ ଯାଆନ୍ତି। ତେଣୁ ଏ ଉତ୍ସବକୁ ହେରା ପଞ୍ଚମୀ କୁହାଯାଏ। ଏବେ ପଞ୍ଚମ ଷଷ୍ଠ ଦିନ ହେଲା। ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ରହଣିର ସପ୍ତମ ଦିନ। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ସନ୍ଧ୍ୟା ଦର୍ଶନ କଲେ। ଅଷ୍ଟମ ଦିନ ଭାଇ ଭଉଣୀଙ୍କ ରଥକୁ ଦକ୍ଷିଣ ମୋଡ଼ କରାଗଲା। ନବମ ଦିନ ରଥମାନେ ପ୍ରସ୍ତୁତ ହେଲେ ଶ୍ରୀମନ୍ଦିର ଫେରିବା ପାଇଁ। ତିନି ଠାକୁରେ ମା ଗୁଣ୍ଡିଚାଙ୍କ ଠାରୁ ଅନୁମତି ନେଲେ। ତାଙ୍କୁ ପ୍ରଣାମ କରି ଆସି ରଥରେ ବସିଲେ। ଆରମ୍ଭ ହେଲା ବାହୁଡ଼ା ଯାତ୍ରା। ବଳଦେବ ଆଉ ସୁଭଦ୍ରାଙ୍କ ରଥ ସିଧା ଆସି ପହଞ୍ଚିଗଲା ସିଂହଦ୍ୱାରରେ। ହେଲେ ଜଗନ୍ନାଥଙ୍କ ରଥ ଅଟକିଲା ଗଜପତି ମହାରାଜାଙ୍କ ଶ୍ରୀନଅର ଆଗରେ। ଏହି ଖବର ଆସି ପହଞ୍ଚିଲା ମା ଲକ୍ଷ୍ମୀଙ୍କ ପାଖରେ ଯେ ପ୍ରଭୁ ଫେରୁଛନ୍ତି। ମା ଲକ୍ଷ୍ମୀ ମନେ ମନେ ପ୍ରସନ୍ନ ହେଲେ। ମା ଲକ୍ଷ୍ମୀ ଆସିଲେ ଚାହାଣୀ ମଣ୍ଡପକୁ, ଆଉ ଦେଖିଲେ ସ୍ୱାମୀ ସତରେ ଆସୁଛନ୍ତି। 10 ଦିନ ପରେ ପୁଣି ହେଲା ଲକ୍ଷ୍ମୀ ନାରାୟଣ ଭେଟ। ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ନନ୍ଦିଘୋଷ ରଥ ପ୍ରଦକ୍ଷିଣ କଲେ। ତାପରେ ଫେରି ଆସିଲେ ଶ୍ରୀମନ୍ଦିରକୁ, ଅପେକ୍ଷା କଲେ ସ୍ୱାମୀଙ୍କ ଆଗମନକୁ। ଏବେ ଜଗନ୍ନାଥ ରଥ ବି ସିଂହଦ୍ୱାରରେ ପହଞ୍ଚିଗଲା। ତା ପରଦିନ ଭାଇ ଭଉଣୀ ସୁନାବେଶରେ ଝଟକିଲେ। ଭକ୍ତମାନେ ସେ ରୂପ ଦେଖି ଧନ୍ୟ ହେଲେ। ସୁନାବେଶ ପରଦିନ ଅଧିକ ପଣା ପିଇଲେ ଶ୍ରୀଜୀଉ, ଆଉ ସେଇ ପଣା ପିଇ ଯାତ୍ରା ଜନିତ କ୍ଳାନ୍ତ ମେଣ୍ଟିଲା। ତା ପରଦିନ ନୀଳାଦ୍ରି ବିଜୟ, ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଠାକୁରମାନେ। ହେଲେ ଏତେ ସହଜରେ କ'ଣ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ମନ୍ଦିରକୁ ଯିବା ପାଇଁ ବାଟ ଛାଡ଼ିବେ? ଶ୍ରୀ ବଳଦେବ ଆଉ ମା ସୁଭଦ୍ରା ମନ୍ଦିର ଭିତରକୁ ଚାଲିଗଲେ। ହେଲେ ମା ଲକ୍ଷ୍ମୀଙ୍କ ଆଦେଶରେ ଶ୍ରୀ ଜଗନ୍ନାଥଙ୍କୁ ଭିତରକୁ ପ୍ରବେଶ ପାଇଁ ମନା କରିଦିଆଗଲା। ପ୍ରଭୁ ନିଜେ ହାତ ଯୋଡ଼ି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ। ତାଙ୍କ ସେବକମାନେ ବି କ୍ଷମା ମାଗିଲେ। ହେଲେ ମା ଲକ୍ଷ୍ମୀଙ୍କ ଅଭିମାନ ସହଜରେ ଭାଙ୍ଗିଲାନି। ଶେଷରେ ହାର ମାନି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାକୁ ତାଙ୍କୁ ନାନା ପ୍ରକାର ଗହଣା ଉପହାର ଦେଲେ, ନାନା ଚାଟୁବାକ୍ୟ କହିଲେ ଏବଂ ରସଗୋଲା ଦେଇ କ୍ଷମା ମାଗିଲେ। ଆଉ ଏମିତି କରିବେନି ବୋଲି ବଚନ ଦେଲେ ମହାପ୍ରଭୁ। ଶେଷରେ ରସଗୋଲା ଖାଇ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିଲା। ସେ ପ୍ରଭୁଙ୍କୁ କ୍ଷମା କରିଦେଲେ। ପତିପତ୍ନୀଙ୍କ ନିର୍ମଳ ପ୍ରେମର ଏ ମିଠା ମିଠା ରାଗରୁଷା ମାନ ଅଭିମାନର ଶେଷ ହେଲା। ପ୍ରଭୁଙ୍କ ପାଇଁ ରତ୍ନସିଂହାସନକୁ ଯିବା ପାଇଁ ଦ୍ୱାର ଖୋଲି ଦିଆଗଲା। ଏବେ ଭାଇ ଭଉଣୀଙ୍କ ସହ ରତ୍ନସିଂହାସନରେ ମହାପ୍ରଭୁ ବିରାଜିତ ହେଲେ ଜଗତର କଲ୍ୟାଣ ପାଇଁ। ଜୟ ଜଗନ୍ନାଥ।